ହଁ। ଆରମ୍ଭ କରିବି ନା? ମୋ ନାଁ ଡକ୍ଟର ମଣିକିଙ୍କର ପଟ୍ଟନାୟକ, ଗ୍ରାମ ପୋଷ୍ଟ ପଞ୍ଚାୟତ ଦାହୁଣଦା, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଆପଣମାନଙ୍କୁ ଦର୍ଶାଇବାକୁ ଚାହେଁ, 1 ତାରିଖ ଦିନ ମୁଁ ଥାନା ଛକ ଯାଉଥିବା ସମୟରେ ବେଣୁଦା ନିକଟରେ ରଣଜିତ ପରିଡ଼ା, ପିତା ବବିର ପରିଡ଼ା, ଆଉ ଅନଳିଆ ଗ୍ରାମ ପଞ୍ଚାୟତ, ଥାନା କମର୍ଦା ଅଞ୍ଚଳ ଜଣେ ଦୁର୍ବୃତ୍ତ, ସିଏ କାର୍ ନେଇ ମୋ ଉପରେ ମଡ଼େଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ କୌଶଳ କ୍ରମେ ବଞ୍ଚିଯାଇ ଥାନାରେ, କମର୍ଦା ଥାନାରେ ଜଣାଇଥିଲି ଏବଂ ଏସ୍ପିଙ୍କୁ ଜଣାଇଥିଲି। ଏସ୍ପି ବାଲେଶ୍ୱର, ଡିଆଇଜି ବାଲେଶ୍ୱର ଏବଂ ଏସ୍ଡିପିଓ ଜଳେଶ୍ୱର ସମସ୍ତଙ୍କୁ ଜଣାଇଥିଲି, ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ପୋଲିସ, କମର୍ଦା ପୋଲିସ କ୍ରିମିନାଲକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ମୋର ଏଫଆଇଆର୍ଟାକୁ ଲାଇଟ୍ କରି ସେଠି କୌଣସି ଆଟେମ୍ପ୍ଟ ଟୁ ମର୍ଡର ଦଫା ପକାଇଲେ ନାହିଁ ଏବଂ କ୍ରିମିନାଲ ମୁକ୍ତ ଭାବରେ ବୁଲାବୁଲି କରୁଛନ୍ତି। ତେଣୁ ଏଥିପାଇଁ ମଧ୍ୟ ମୁଁ ଏସ୍ପିଙ୍କ ଅଫିସକୁ ଜଣାଇଥିଲି ଏବଂ ସିଏମ୍ଓ ଅଫିସ ଜଣାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନାହିଁ। ଏହା ଦେଖି ଆଜି 7 ତାରିଖ ଠିକ୍ ଦିନ 1:15 ବେଳେ ସେଇ ରଣଜିତ ପରିଡ଼ା ଏବଂ ଭୋଗରାଇ ବିଜେପି ଦଳର ନେତା ଆଶିଷ ପାତ୍ରଙ୍କର ଭଣଜା, ସିଏ ଗୋଟେ କାରରେ ଆସି ମୁଁ ମୋ ଗାଁର ଗୋଟେ ଚାହା ଦୋକାନରେ ବସିଥିବା ସମୟରେ, ମୋ ସହିତ ସାତ ଜଣ ଲୋକ ବସିଥିବା ସମୟରେ ସିଏ ଗୋଟିଏ ବନ୍ଧୁକ ଧରି ଆସି ଆଟାକ୍ କରିବେ ବୋଲି ଚେଷ୍ଟା କରିଥିଲେ। କିନ୍ତୁ ବହୁ ଲୋକ ଥିବାରୁ ମୋତେ ଆଟାକ୍ କରିପାରିଲେନି। ତାପରେ 10 ମିନିଟ୍ ପରେ ଏଇ ଲାଇନ୍ରେ ଫେରିକି ଗଲେ ଏବଂ ଲୋକ ସବୁ ଚିହ୍ନିଲେ। ତାର ପ୍ରମାଣ ମଧ୍ୟ ଆମ ପାଖରେ ମହଜୁଦ ଅଛି। ଏଇଠି ମୁଁ ଦର୍ଶାଇ ଦେବାକୁ ଚାହୁଁଛି କି 2-3 ତାରିଖ ଦିନ, 2 ତାରିଖ ଦିନ ଆମର ପାଖାପାଖି ମୋ ସହିତ 350 ଲୋକ ଏଇ ଅନ୍ୟାୟର ପ୍ରତିବାଦ କରି କମର୍ଦା ଥାନାକୁ ଯାଇଥିଲେ ଘେରାଉ କରିବା ପାଇଁ। ସେଇଦିନ ଜଣେ ନୂତନ ଭାବରେ ଆଇଆଇସି ପ୍ରଫୁଲ୍ଲ ମଲ୍ଲିକ ଜଏନ୍ କରିଥିଲେ। ସେ ଘଟଣା ସବୁ ବୁଝି ଆପଣମାନଙ୍କୁ ନିଶ୍ଚିତ ନ୍ୟାୟ ଦିଆଯିବ, କିନ୍ତୁ 7 ଦିନ ସମୟ ଦିଅନ୍ତୁ କହିବାରୁ ଆମେ ଥାନା ଘେରାଉ ବନ୍ଦ କରି ଆମେ ଅପେକ୍ଷାରେ ରହିଲୁ। ତା ପରଦିନ ଦେଖିଲୁ 6-7 ଘଣ୍ଟା ମଧ୍ୟରେ ସେ ଆଇଆଇସିକୁ ବଦଳି କରିଦିଆଯାଇଛି ଏବଂ ଭୋଗରାଇ ଥାନାର ଜଣେ ସବ୍ ଇନ୍ସପେକ୍ଟର ଥିବା ପ୍ରିୟଦର୍ଶିନୀ ଖଟୁଆଙ୍କୁ କମର୍ଦା ଥାନାକୁ ପ୍ରମୋସନ ଦେଇ କରାଯାଇଛି। ତାପରେ ମୁଁ ପଚାରିବାରୁ ସେ କୌଣସି ଉତ୍ତର ରଖିଲେ ନାହିଁ। ମୋ ଏଫଆଇଆର୍ ଉପରେ କୌଣସି ଆଲୋଚନା ନାହିଁ। ତା କାରଣ ଏ ଯେତେ ମୋତେ ଚକ୍ରାନ୍ତ କରି ମାରିବାର ରଚନା ଭୋଗରାଇର ବିଜେପି ଦଳର ନେତା ଶ୍ରୀ ଆଶିଷ ପାତ୍ର ଏବଂ ସେ ଆଶିଷ, ରଣଜିତ ପରିଡ଼ା ହେଉଛନ୍ତି ଆଶିଷ ପାତ୍ରଙ୍କର ଏକଦମ ଖାସ୍ ଦୋସ୍ତ। ଆଶିଷ ପାତ୍ର ରଣଜିତ ପରିଡ଼ାଙ୍କୁ ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ନେଇ ମଞ୍ଚରେ ଅତିଥି କରି ବସାଇ ତାଙ୍କୁ ସମ୍ମାନିତ କରି ଲୋକମାନଙ୍କୁ କହନ୍ତି ଯେ ଇଏ 32 ନମ୍ବର ଜୋନ୍ର ୟାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଜିଲ୍ଲା ପରିଷଦ କରାଯିବ, ଆପଣମାନେ ଏହାକୁ ମାନନ୍ତୁ। ଲୋକ ତାକୁ ବିରୋଧ କରିବାରୁ, ଆମେ ସବୁ ବିରୋଧ କରିବାରୁ, ସିଏ କିଏ, ଏଠାକାର କିଏ, ତାର ପରିଚୟ କ'ଣ, ଏଭଳି କରିବାରୁ ଆଶିଷ ପାତ୍ର ଏଇ ନାଟକ ରଚନା କରିଛନ୍ତି। ତେଣୁ ମୁଁ ଏବଂ ମୋର ପରିବାର ବର୍ଗଙ୍କର ଲାଇଫ୍ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ରଣଜିତ ପରିଡ଼ା, ତା ସହିତ କିଛି ଆଣ୍ଟି ସୋସିଆଲ ରହିଛନ୍ତି, ଯିଏକି ସାହୁ ଛକର ଗୋଟିଏ ଔଷଧ ଦୋକାନୀ ଜଗନ୍ନାଥ ପାଇକିରା, ତା ସହିତ ଆଉ କିଛି ଆଣ୍ଟି ସୋସିଆଲ ଅଛନ୍ତି। ଆମ ଗାଁର ଗୋଟେ ନୂଆ ଆଣ୍ଟି ସୋସିଆଲ ଚନ୍ଦ୍ରକାନ୍ତ ପାଇକିରାକୁ ମଧ୍ୟ ସହଯୋଗ କରିକି କରାଯାଇଛି। ମୋତେ ମର୍ଡର କରିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଦୁଇଥର ଆଟେମ୍ପ ହେଲାଣି। ଆଜି ଆର୍ଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଆସି ମୋ ସହିତ ଆଲୋଚନା କରି ଯାଇଛନ୍ତି ଏବଂ ପରଦିନ ମଧ୍ୟ ଗୋଟେ ମିଟିଂ କରି ଏହାର ସମାଧାନ ନିର୍ଯାସ ନିଆଯିବ ବୋଲି କହିଥିଲେ। ବର୍ତ୍ତମାନ ସବୁ ଘଟଣା ପୋଲିସ, କମର୍ଦା ପୋଲିସ, ଭୋଗରାଇ ପୋଲିସ କୌଣସି ପ୍ରକାରର ଲୋକଙ୍କୁ ନ୍ୟାୟ ଦେଉନାହିଁ। ସେମାନେ ପୁରା ମାଫିଆମାନଙ୍କ ସପକ୍ଷରେ ରହିଛନ୍ତି। ଯିଏ ସେମାନଙ୍କୁ ଟଙ୍କା ପଇସା ଦେଉଛି, ତା ସପକ୍ଷରେ ଆଇନ ଯାଉଛି। ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର 1987 ମସିହା ଠାରୁ ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ଏହି ଅଞ୍ଚଳରେ ପାଖାପାଖି 18ଟା ପଞ୍ଚାୟତର ମୋର କାର୍ଯ୍ୟକ୍ରମ ରହିଛି। ଏହାକୁ ଦେଖି ଡରି ସିଏ ଆଶିଷ ପାତ୍ର ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି ରଣଜିତ ପରିଡ଼ାଙ୍କ ମାଧ୍ୟମରେ। ଆଶିଷ ପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ଭୋଗରାଇ ତରଫରୁ ସମସ୍ତେ ତାଙ୍କୁ ବିରୋଧ କରୁଛନ୍ତି। ତାକୁ ନେତା ବୋଲି ମାନିବା ପାଇଁ ସ୍ୱୀକାର କରୁନାହାନ୍ତି। ସିଏ ଯେହେତୁ ଜିଲ୍ଲା ସ୍ତରରେ ଏବଂ ଏମ୍ପିଙ୍କ ପାଖରେ ନିଜର ଭଲ ଇମେଜ୍ ତିଆରି କରିବା ପାଇଁ ସେ କାର୍ଯ୍ୟକ୍ରମ କରି ଲୋକଙ୍କ କଥା ମଧ୍ୟ ଉପର ମହଲରେ କେହି ଶୁଣୁନାହାନ୍ତି ଭାରତୀୟ ଜନତା ପାର୍ଟିରେ। ତେଣୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କମର୍ଦ୍ଦା ପୋଲିସ ଦ୍ୱାରା ପୁରା ବିପର୍ଯ୍ୟସ୍ତ, ଭୋଗରାଇ ଦ୍ୱାରା ପୁରା ବିପର୍ଯ୍ୟସ୍ତ। ଇଏ ଏରିଆ ପୁରା ବ୍ରାଉନ୍ ସୁଗାର ଏବଂ ନିଶା କାରବାରରେ ସବୁ ଏଣ୍ଟି ସୋସିଆଲ ମାଇ ବୁଲୁଛନ୍ତି। ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ଆମ୍ଭମାନଙ୍କର ଜୀବନ ବିପଦ ରହିଛି। ତେଣୁ ମୁଁ ମୋହନ ସରକାରଙ୍କୁ ନିବେଦନ କରିବି, ଆମର ଭାରତୀୟ ଜନତା ପାର୍ଟିର ଯିଏ ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କୁ ଅନୁରୋଧ କରୁଛି। ଭୋଗରାଇର ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ, ତାଙ୍କୁ ଅନୁରୋଧ କରୁଛି। ମୁଁ ସବୁ ଦଳକୁ ଅନୁରୋଧ କରୁଛି। କଂଗ୍ରେସ ଦଳର ଯିଏ ଜିଲ୍ଲା ସଭାପତି ଅଛନ୍ତି, ସେ ଭୋଗରାଇରେ ମଧ୍ୟ ଏମ୍ଏଲ୍ଏ ପ୍ରାର୍ଥୀରେ ଲଢ଼ିଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ତିନି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ, ସମସ୍ତ କର୍ମକର୍ତ୍ତା, ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ମୋତେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ। ମୁଁ ସମସ୍ତଙ୍କୁ, ସବୁ ଦଳଙ୍କୁ, ଏବେ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ କେମିତି ନ୍ୟାୟ ମିଳୁ ଏବଂ ସାଧାରଣ ଲୋକ କେମିତି ଭୋଗରାଇରେ ନ୍ୟାୟ ପାଆନ୍ତୁ। ଆଶିଷ ପାତ୍ର ସବୁବେଳେ ଗୋଟେ ଦଲାଲ ସାଜିଛନ୍ତି। ବ୍ଲକ ଅଫିସ, ତହସିଲ ଅଫିସ, ଥାନା, ଡାକ୍ତରଖାନା ସବୁ ଜାଗାରେ ବୁଲି ସମସ୍ତଙ୍କୁ ପ୍ରଭାବିତ କରି ନିଜକୁ ଆତ୍ମଘୋଷିତ ସର୍ବେ ସର୍ବା ଭୋଗରାଇର କରିଛନ୍ତି। ଏବଂ ରଣଜିତ ପରିଡ଼ା ଯିଏ ଗୋଟେ ବଡ଼ କ୍ରିମିନାଲ ଏବଂ ଜଗନ୍ନାଥ ପାଇକରା ଆଉ ଗୋଟେ କ୍ରିମିନାଲ, ଦୁଇ ଜଣଙ୍କୁ ଏଠି ଭୋଗରାଇର ବଡ଼ ବଡ଼ ନେତା କହି ସେ ସ୍ୱାର୍ଥ ହାସଲ କରୁଛନ୍ତି। କେହି ଯଦି ବିରୋଧ କରେ, ଏଇ ଏଣ୍ଟି ସୋସିଆଲ ମାନଙ୍କ ଦ୍ୱାରା, ସେମାନଙ୍କ ପାଖରେ ବନ୍ଧୁକ ରହିଛି, ବନ୍ଧୁକ ଦେଖେଇ ଆଜି ମଧ୍ୟ ମୋତେ ବନ୍ଧୁକ ଦେଖେଇ ମାରିବା ପାଇଁ ଆସିଥିଲେ, କିନ୍ତୁ କିଛି ଲୋକ ଥିବାରୁ ମୁଁ ବଞ୍ଚିଗଲି। ତେଣୁ ମୋ ସୁରକ୍ଷା ଏବଂ ମୋ ପରିବାରର ସୁରକ୍ଷା ପାଇଁ ମୁଁ ମୋହନ ସରକାରଙ୍କ କତିରେ ନିବେଦନ କରୁଛି।